ଚାକିରି ସରିଲା ମୋହର ଅବସର ମନେଲି ସରକାରୀ ଆଦେଶ ପାଇଲି ସେବା ନିବୃତ୍ତ ହେଲି ଶିକ୍ଷିକାର ଅଭିନୟ ଶେଷ ଦୃଶ୍ୟ ସରିଲା ଶିକ୍ଷକତା ଦୀର୍ଘ ଦିନର ଯବନିକା ପଡ଼ିଲା କାଲିଠାରୁ ବିଦ୍ୟାଳୟକୁ ଆଉ ଆସିବି ନାହିଁ ଶହ ଶହ ଛାତ୍ରଛାତ୍ରୀଙ୍କୁ ଦେଖିପାରିବି ନାହିଁ ପ୍ରାର୍ଥନାର ଧ୍ୱନି ବାଜିବ ନାହିଁ ଆଉ ମୋ କାନେ ପିଲାଙ୍କର ହସ କୌତୁକ ନ ଦେଖିବି ଲୋଚନେ ପ୍ରାର୍ଥନା ସଭାରେ କାଲିଠୁ ସ୍ଥାନ ପଡ଼ିବ ଫାଙ୍କା ସହକର୍ମୀ ମୋର ସଭିଏ ଥିବେ ନଥିବି ଏକା ମଧ୍ୟାହ୍ନ ଭୋଜନେ ପିଲାଙ୍କ ପାଖେ ମୁହିଁ ନଥିବି ଠେଲା ପେଲା ମାଡ଼ ଗୋଳକୁ ଆଉ ଭାଙ୍ଗୁ ନଥିବି କାନେ ପଡ଼ିବନି ମୋହର ଆଉ କା ଅଭିଯୋଗ ବେତ ଧରି ଡରାଇବିନି ମୁହିଁ କାହାକୁ ଆଗ ପିଲାଙ୍କର ମୁହଁ ଦେଖିବା ମୋର ସପନ ହେବ ସ୍ମୃତିରାଜି ଯେତେ ତାଙ୍କର ସବୁ ମନେ ପଡ଼ିବ ବିଦ୍ୟା ପରି ମହାରତ୍ନକୁ କରୁଥିଲି ମୁଁ ଦାନ ଛାତ୍ରଛାତ୍ରୀଙ୍କର ଗହଣେ ବିତୁଥିଲା ମୋ ଦିନ ସଭା ସମିତିରେ ଭାଷଣ ଦେବା ହୋଇଲା ଇତି ଜାତୀୟ ଦିବସେ ନଥିବ ଆଉ ମୋ ଉପସ୍ଥିତି ଖେଳକୁଦ ନାଚ ଗୀତରେ ଯୋଗଦାନ ନଥିବ ମଞ୍ଚ ଆଙ୍କରିଙ୍ଗି ମେଲୋଡି ମଞ୍ଚ ଖାଲି ପଡ଼ିବ ସରକାରୀ କାମ ଯେତେକ ଆଉ କରିବି ନାହିଁ ଅଫିସରଙ୍କର ତାଗିଦା ଆଉ ଶୁଣିବି ନାହିଁ ଶିକ୍ଷକତା ଗୁରୁ ଦାୟିତ୍ୱ ବହନ ମୁଁ କରିଛି ସୁଚାରୁ ରୂପରେ ମୋ କାର୍ଯ୍ୟ ସମ୍ପାଦନ କରିଛି ସମସ୍ତଙ୍କ ଠାରୁ ବିଦାୟ ନେଇ ଯାଉଛି ମୁହିଁ ଦୋଷ ଥିଲେ କ୍ଷମା କରିବେ ଦୋଷ ଧରିବେ ନାହିଁ चैनल आपण मानक स्वागत जयपुर प्राइमरी स्कूल शिक्षिका श्रीमती शरत महांती आज तांकर अवसर दिन यही उपलक्षे एक संबर्धना सभा आयोजन करा जायथिला यही विदायी संबर्धनाटी छात्र छात्री मानक पई बहुत दुखदायक मध्य थिला जदि वीडियोटी आपण मानक भल लाग लाइक शेयर कमेंट और सब्सक्राइब करिया भूलिबेनी।